हाईवे ठारु कटि भंगा ददरा रास्ता किंतु पक्का रास्ता सीधा लालबतीपुर को जाइछि, जहाँ आज ठारु चारि दशक पूर्वरु खूब खुशी भरी रही गाँ थिला, किंतु आज एहाठारु सुनसान स्थान आउ केउटी नथिबो। कुहा जाए एही गाँ को दौलत कोठीर कुलबंदीर अभिशाप लागिछि, जहाँ परे से कोठी कौन आखपाखरे शह शह घर छाड़ी चली जाइथिबा लोक माने भी केबे भी फेरी आसिना, कारण दौलत कोठीर राति रे बाहरुथिबा बासनारे भरा कुलबंदीर भयंकर आवाज आज भी आखपाख गाँ लोकंकर आत्मा कंपेई दिए, कारण कुलबंती अनेक वर्ष हला तुषारित अछि, आउ से अपेक्षारे अछि युवक मानंकर जिए तार बासना को संतुष्ट करिब। कुलबंतीर एहि कहानी चलंता गाड़ी रे प्रीतेश समस्त को शुणाउथिला, जिए ए गाड़ी रे बसिथिबा डॉक्यूमेंट्री टीम रो लेखक अटे, आउ से एपरि भावे कहानी शुणाउथिले कि एसी गाड़ी रे भी समस्तंकर झाळ बहिबाकु लागिला, जहा उपरे तुसा कहिला, जदि ए सब किछि एते भयंकर आ विपद संकुल तबे हमें जाउचंति काहे कि, तार ए कथा सुनी डॉक्यूमेंट्री डायरेक्टर यस कहिला, तुसा बेबी चारि गुणा बेसी पैसा डरिबा पई मिलो नाही, ता छड़ा ए डर कैमेरा पई बंजेई रख, ऑडियंस को मजा लागिबो। यस हातरे सिगरेट बुले ए सब कथा एमिति कहि देला जेमिति ताको कुलबंतीर कोनोसी डर ही नाही। एपटे जेमिति जेमिति गाड़ी लालबत्ती आड़क बढ़ुला सेमिति पानी पाग बदलिबाकु लागिला, नील आकाश उपरे कला बादल छाइगला, आउ चढ़ई मानकर किचिरी मिचिरी शब्द गुंजरित हेला। रमण हठात गाड़ी को नहीं एक अश्वत्थ गच्छ पाखरे रोकिले, जहाँ उपरे सागुणाकर एक दल बुलुथिला। रमण पछक बुली यश को कहिला, एठारु आग को आपन को निजे जीवा को हेबो, मु पुणी काली एठारे आपन को अपेक्षा करबी। यश रमण को बुझेबा को चेष्टा कला कि ताको कोठी पर्यंत छाड़ी देबा पाई, कारण तांको पाखरे सूट्र भारी जिनिष थिला, किंतु रमण मानलानी, दुई गुणा पैसा अफर करिबा परे भी जे खाली एहा कहिला, साहब आमे बंचिबा को कमाउछु, अधिका पैसा नै कोन करबी, जेबे जीवन ही न रहिबो त आपण बस जल्दी ही ओले जांतु। यो सर इशारा करिबा क्षणी समस्त जिनिष नै तळकु ओलेई आसिले, रमण निजर गाड़ी बुलेला आउ सेठारु चली गला। पिला माने असत्थ गछ पाखरे ठिया होई परस्पर को देखुथिले, यश राहुल को बुझाउथिला कि कैमेरा सबुबेले रेडी रहिबो जेमिति किछि भी बात पड़िबनी। एपटे तुषा हिमांशुर बाहु को जोर रे धरी रखिथिला, कारण बदलुथिबा पाणिपाग आउ सागुणा उड़िथिबा देखि डरुथिला। प्रीतेश पारुल को टोरी विषयरे किछि बुझाउथिला, एही समयरे गोटिए खपुरी तुषा सामनारे पड़िला, आउ से जोरे चित्कार कला, ता चित्कार रे समस्तंक ध्यान ता आड़क आकर्षित हला, से खूब डरी जाइथिला, जहाँ परे समस्ते आतंकित नजर रे एठी सेठी देखुथिले कि एहा आसिला केउठ। केही किछि कहानी बनेबा पूर्वरु यश कहि पकाइला, डर नाइ, पशुर खपुरी सागुणा उठि आनिथिब कोउठु, आउ गाइस चलो आग को बढ़िबा, राति हेबा पूर्वरु आमको दौलत कोठी पहुँचिबार अछि। यशर एही कथा उपरे हिमांशु थट्टारे कहि पकाइला, हाँ यश भाई जीवा, कुलबंतीर बासना आमको डाकुछि, आउ मु तो चाहूँछि से निजर शोष मेंटेबा को मोते ही शिकार करि नेउ। हिमांशुर एही थट्टा कथारे समस्त हसि पकान्ति, तुषा भी पूर्व तुलनारे टिके शांत पड़ी जाए, किंतु तार चेहरारे एबे भी डर सफा देखा जाउथिला। आउ एमानंक ठारु अलगा प्रीतेश के जानि काहिकि असत्थ गछरु सूता बाहर करी निज हातरे बांधि देला। यश ताकु डाकिला, तापरे समस्ते आगकु बढ़िले, रास्तारे तांकु जेतिकी घर मिलिला सबु गुड़िकरे द्वार खोला थिला, आउ सबु घरे गोटिए हातर चिन्ह थिला। एपटे यशर सुट भी आरंभ हो जाइथिला, हिमांशु को हलचल कला भळे दर्शकंकु आकर्षित करिबाकु मनगढ़ा कहानी कहुथिला। आज आमे एक एमिति आत्मा विषय रे कहिबु, जहाँ लोकंकु मोहित करि निज बास्तारे भोक मेंटाए। एही समय रे जोर रे चित्कार शब्द आसिले, आउ हिमांशु कहिला, देखंतु कुलबंती आसीगला पुरुष मानंकर शिकार करिबाकु आम सह देखंतु, कारण केवल आमे देखाइबु आपणंकु कुलबंतीरा सत्य कहानी जहाँ ताकु भूतुणी करिदेला। एतिकी कहि हिमांशु कटर इशारा देला, आउ कहिला,
ଏତେ ନ୍ୟାଚୁରାଲ ଚିତ୍କାର କିଏ ବାହାର କଲା? ପ୍ରିତେଶ କିଛି କହିବା ପୂର୍ବରୁ ୟଶ ତାର କାନ୍ଧ ଉପରେ ହାତ ରଖି ଚୁପ୍ ରହିବା ପାଇଁ ଇସାରା ଦେଲା। ଆଉ ସେ ହିମାଂଶୁକୁ କହିଲା, ଆମେ ସାଉଣ୍ଡ ସ୍ପିକରରେ ବଜେଇଥିଲୁ, ଚାଲ ଏବେ ଭିତରକୁ ଯିବା। ସବୁ ସମ୍ପତ୍ତି କୋଠିର ଦ୍ୱାର ପାଖରେ ପହଞ୍ଚି ଯାଇଛି। ଆଉ ୟଶ କବାଟକୁ ଧକ୍କା ଦେବା ପୂର୍ବରୁ ଦ୍ୱାର ଆପେ ଆପେ ଖୋଲିଗଲା। ସମସ୍ତଙ୍କୁ ଲାଗିଲା କି ୟଶ ହିଁ ଖୋଲୁଛି, ସେଥିପାଇଁ ସମସ୍ତେ ଏକ୍ସାଇଟମେଣ୍ଟରେ ଭିତରକୁ ଗଲେ। କିନ୍ତୁ ପ୍ରିତେଶ ଠାରୁ ଏକଥା ଲୁଚି ପାରିଲା ନାହିଁ। ସେ ଦୁଇ ଜଣ ବି ପରସ୍ପର ଆଖିରେ ଆଖି ମିଳାଇ ଭିତରକୁ ଗଲେ। ଦୌଲତ କୋଠି ଭିତରୁ ଖୁବ୍ ବଡ଼ ଥିଲା। ଉଚ୍ଚ ଉଚ୍ଚ କାନ୍ଧ, ଦୁଇ ତରଫା ସିଢ଼ି, ଆଉ ସବୁଆଡ଼ ଭୂଇଁ କାଦୁଅରେ ଢଙ୍ଗା। କିନ୍ତୁ ବର୍ଷ ବର୍ଷ ଧରି ଉଦାସରେ ଢାଙ୍କି ହୋଇଥିବା ଏହି କୋଠି ନିଜର ସୌନ୍ଦର୍ଯ୍ୟ ହରାଇ ଦେଇଥିଲା। ଏହି ଛଅ ଜଣଙ୍କ ପାଇଁ ଏହି ସ୍ଥାନ କୌଣସି ଫିଲ୍ମ ସେଟ୍ ଭଳି ହିଁ ଥିଲା। କିନ୍ତୁ ସମସ୍ତେ ଆସନ୍ତା ବିପଦ ବିଷୟରେ ଅଜ୍ଞାତ ଥିଲେ, ସେଥିପାଇଁ ଚିନ୍ତାହୀନ ହୋଇ ନିଜ ନିଜ କାମରେ ଲାଗିଥିଲେ। ରାହୁଲ କ୍ୟାମେରା ଦ୍ୱାରା ଦୌଲତ କୋଠିର କୋଣ କୋଣ ବନ୍ଦୀ କରି ନେଉଥିଲା। ପାରୁଲ ନିଜର ସେଲ୍ଫି ନେଉଥିଲା। ହିମାଂଶୁକୁ ଟାଣି ଉପର ଆଡ଼କୁ ଚାଲିଗଲା। ୟା ଭିତରେ ୟଶ ଆଉ ପ୍ରିତେଶ ସବୁ ସ୍ଥାନ ଦେଖିପାରୁଥିଲେ, ଯାହା ତାଙ୍କର ଅନ୍ଦାଜ ବି ନଥିଲା। ପ୍ରିତେଶ ୟଶ ଆଡ଼କୁ ଦେଖି କହିଲା, ଆମକୁ ଫେରିଯିବା ଆବଶ୍ୟକ କୌଣସି ଅଘଟଣ ହେବା ପୂର୍ବରୁ। ୟଶର ଚେହେରାରେ ମଧ୍ୟ ଚିନ୍ତାର ଆଭାସ ପରିଷ୍କାର ଦେଖାଯାଉଥିଲା, କାରଣ ସେ ପୂର୍ବରୁ ଯେତେ ହରର ସୁଟ୍ କରିଥିଲେ ମଧ୍ୟ ଏସବୁ ତା ପାଇଁ ପ୍ରଥମ ଥର ଥିଲା। ଯେତେବେଳେ ସେ ଅସଲରେ କିଛି ଅନୁଭବ କରିଥିଲା, ୟଶ ପ୍ରିତେଶ କଥାରେ ରାଜି ହେବାକୁ ଯାଉଥିଲା। ଏହା ମଧ୍ୟରେ ତାକୁ ଏପରି ଲାଗିଲା ଯେମିତିକି କେହି ହଠାତ୍ ତା ପାଖ ଦେଇ ଚାଲିଗଲା। ୟଶ ଦେଖିବା ପାଇଁ ଯେମିତି ପଛକୁ ବୁଲିଲା, ସେଠାରେ ରଖାଯାଇଥିବା ବଡ଼ ମୂର୍ତ୍ତି ତା ଉପରେ ପଡ଼ିବାକୁ ଲାଗିଲା। ୟଶ ତା ତଳେ ପଡ଼ି ଦବିବା ପୂର୍ବରୁ ପ୍ରିତେଶ ତାକୁ ଧକ୍କା ଦେଇ ବଞ୍ଚାଇଦେଲା, ଆଉ ମୂର୍ତ୍ତି ତଳେ ପଡ଼ିବା ବଦଳରେ ସେ ପୁଣି ନିଜ ସ୍ଥାନରେ ଠିଆ ହୋଇଗଲା। ଏହି ଦୃଶ୍ୟ ଦେଖି ପାରୁଲର ହୋସ୍ ଉଡ଼ିଗଲା, ଆଉ ସେ ସେଇଠି ବେହୋସ ହୋଇଗଲା। ପାଣିପାଗ ଆହୁରି ଭୟଙ୍କର ହେଲା, ପବନ ଜୋରରେ ବହିବାକୁ ଲାଗିଲା, ଆଉ ବାହାରେ ଘମାଘୋଟ ଅନ୍ଧାର ଛାଇଗଲା। ୟଶ ଦୌଡ଼ି କରି ଗଲା ଆଉ ପାରୁଲକୁ ସମ୍ଭାଳିବାକୁ ଲାଗିଲା। ଆଉ ପ୍ରିତେଶକୁ କହିଲା, ଆମେ ଏବେ ଏବେ ଏଠାରୁ ବାହାରିବା। ହିମାଂଶୁ, ତୁଷା ଆଉ ରାହୁଲ କୋଉଠି ଅଛନ୍ତି? ଡାକ ତାଙ୍କୁ, ଏବେ ଆମେ ଏଠାରେ ଗୋଟିଏ ମୁହୂର୍ତ୍ତ ବି ଅଟକି ପାରିବାନି। ୟଶ ଏତିକି କହିବା କ୍ଷଣି ଦୌଲତ କୋଠିର ଏକୁଟିଆ କବାଟ ଗୋଟିଏ ଝଟକାରେ ବନ୍ଦ ହୋଇଗଲା, ଯୋଉ ବାଟେ ସମସ୍ତେ ଭିତରକୁ ଆସିଥିଲେ। ପ୍ରିତେଶ ଚିତ୍କାର କରି କହିଲା, ନା, ଲାଗୁଛି କେହି ଜଣେ କୁଲବନ୍ତୀ ରୁମ୍ର କବାଟ ଖୋଲିଦେଲା। ତାହେଲେ ଏବେ ଯେତିକି ମୁଁ ତା ବିଷୟରେ ପଢ଼ିଛି ଆଉ ଜାଣିଛି, ସେହି ହିସାବରେ ଏବେ କେହି ବଞ୍ଚିବେନି, ଆଉ ଯିଏ ଏହି ସମୟରେ ତା ରୁମ୍ରେ ଥିବେ ସେମାନେ ତ ଗଲେ। କିନ୍ତୁ ଯଦି ଆମେ ସେହି ବାକ୍ସକୁ ଖୋଜିଦେବା, ଯାହା ଉପରେ ଗୋଟିଏ ନୁହେଁ ବରଂ ଦୁଇଟି ହାତର ଚିହ୍ନ ଅଛି, ତେବେ ବୋଧହୁଏ ଆମେ ବଞ୍ଚିପାରିବା, କାରଣ ସେହି ବାକ୍ସକୁ ହିମାଳୟର ବାବାଙ୍କ ସିଦ୍ଧପ୍ରାପ୍ତି ହୋଇଛି। ଆମ ପୂର୍ବରୁ ଆସିଥିବା ଲୋକେ ଏହି ବାକ୍ସରେ ଆସିଥିଲେ କିନ୍ତୁ ବଞ୍ଚି ପାରିନଥିଲେ, ମାନେ ସେହି ବାକ୍ସ ଏବେ ବି ଏଇଠି କୋଉଠି ଥିବ। ଯଦି କିଛି ଉପାୟ ଅଛି ତେବେ ଆମକୁ ଚେଷ୍ଟା କରିବା ଆବଶ୍ୟକ। ପାରୁଲ ଏବେ ବି ପୁରାପୁରି ହୋସରେ ଆସି ନାହିଁ, ତା ଆଖି କେତେବେଳେ ଖୋଲୁଥିଲା ତ କେତେବେଳେ ବନ୍ଦ, ସେଥିପାଇଁ ୟଶ ତାକୁ ସେଇଠି ସୋଫା ପାଖରେ ଶୁଆଇଦେଲା ଆଉ ବାକ୍ସକୁ ଖୋଜିବାକୁ ଲାଗିଲା। ସେପଟେ ହିମାଂଶୁ ଆଉ ତୁଷା ପରସ୍ପର ମଧ୍ୟରେ ହଜି କେତେବେଳେ କୁଲବନ୍ତୀର ରୁମ୍ରେ ପଶିଗଲେ, ତାକୁ ନିଜକୁ ଜଣା ପଡ଼ିଲା ନାହିଁ। ହିମାଂଶୁ ରୁମ୍ରେ ପଶିବା ପରେ ତାକୁ କିଛି ଅଜୀବ ଲାଗିଲା, କାହିଁକି ନା ଯେଉଁ ଘର 40 ବର୍ଷ ହେଲା ବନ୍ଦ ଅଛି ତାର ଏଇ ରୁମ୍ ଏତେ ସଜା ହୋଇଛି କେମିତି? ବିଛଣା ଉପରେ ବିଛାଡ଼ି ହୋଇଥିବା ଫୁଲ, ଅନ୍ଧାରରେ ଆଲୁଅ ଚମକାଉଥିବା ରଙ୍ଗୀନ ମହମବତୀ, ପୁଣି ମ୍ୟୁଜିକ୍, ଯାହାକୁ ଶୁଣି ସେ ଏକଥା ବୁଝିପାରୁନଥିଲା କି ଏହା କୌଣସି ରୋମାଣ୍ଟିକ୍ ମ୍ୟୁଜିକ୍ ନା ରହସ୍ୟମୟ। ସେ ଆଉ କିଛି ଭାବିବା ପୂର୍ବରୁ ତୁଷା ତାକୁ ନିଜ ଆଡ଼କୁ ଏମିତି ଭିଡ଼ିଲା କି ସେ ସବୁ ଭୁଲିଗଲା, ଆଉ ଖାଲି ତା ପ୍ରେମରେ ହଜିଗଲା। ଗ୍ୟାଲେରୀରେ ବୁଲୁଥିବା ରାହୁଲ ନିଜ କ୍ୟାମେରା ରୋଲ୍ କରୁ କରୁ କୁଲବନ୍ତୀ ରୁମ୍ ପାଖରେ ପହଞ୍ଚିଗଲା, ଯେଉଁଠି ହଠାତ୍ ତାର କ୍ୟାମେରାରେ ତୁଷା ଆଉ ହିମାଂଶୁର ପ୍ରେମ ଉଠିବାକୁ ଲାଗିଲା।
ରାହୁଲ ସେ ଦୁଇ ଜଣଙ୍କର ପ୍ରାଇଭେଟ୍ ମୁମେଣ୍ଟକୁ ବି ଉଠାଇବାକୁ ଲାଗିଲା। କିନ୍ତୁ ଅଚାନକ ତାକୁ ତୃଷାର ରୂପରଙ୍ଗ ଆଉ ଯୌବନରେ ପାର୍ଥକ୍ୟ ନଜର ଆସିଲା। ତୃଷାର ଶରୀର ଉପରେ ଶାଢ଼ି ଗୁଡ଼େଇଗଲା, ମଥାରେ ଲାଲ ବିନ୍ଦି ଆଉ ଆଖି ଧାରୁଆ ଗାଢ଼ କଳା। ଏସବୁ ପରିବର୍ତ୍ତନ ସହ ହିଁ ତାର ହିମାଂଶୁକୁ ପ୍ରେମ କରିବାର ଅନ୍ଦାଜ ମଧ୍ୟ ବଦଳିଗଲା। ସେ ଅଜୀବ ପ୍ରକାରେ ହିମାଂଶୁକୁ ଶୁଙ୍ଘିବାକୁ ଲାଗିଲା। ଏସବୁ ଦେଖି ରାହୁଲ ଝାଳରେ ଲଟପଟ ହୋଇଗଲା। ତେବେ ବି ସେ ସବୁ ରେକର୍ଡ କରି ଯାଉଥିଲା। ଏପଟେ ହିମାଂଶୁ ତୁଷାକୁ ନିଜଠୁ ଅଲଗା କରିବାକୁ ଚାହୁଁଥିଲା, କିନ୍ତୁ ତୁଷା ଭିତରେ ଥିବା କୁଲବନ୍ତୀ ଏପରି କରିବାକୁ ଦେଉନଥିଲା। ହିମାଂଶୁ କିଛି କରିପାରିବା ପୂର୍ବରୁ କୁଲବନ୍ତୀର ଧାରୁଆ ଦାନ୍ତ ତା ବେକରେ ଏପରି ଆକ୍ରମଣ କଲା କି ହିମାଂଶୁ ସେଠାରେ କଷ୍ଟ ପାଇ ନିଜର ଜୀବନ ହାରିଦେଲା। ରାହୁଲଙ୍କୁ ଲାଗୁଥିଲା କି ସେ ତାର ନଜରରୁ ଦୂରରେ ଅଛି, କିନ୍ତୁ କୁଲବନ୍ତୀ ହଠାତ୍ ଏମିତି ତା ଆଡ଼କୁ ନଜର ବୁଲେଇଲା କି ସେ ଉଡ଼ି ଉଡ଼ି ସିଧା ହଲରେ ପଡ଼ିଲା। ତା ମୁଣ୍ଡରୁ ରକ୍ତଧାର ବୋହିଲା ଆଉ ସେ ଶେଷ ନିଶ୍ୱାସ ନେଇ ବିଳି ବିଳେଇ କହିଲା, ବିଚାରା ୟଶ ଆଉ ପ୍ରୀତେଶ ଖାଲି ତାକୁ ମରିବାର ଦେଖିବା ଛଡ଼ା ଆଉ କିଛି କରିପାରିଲେ ନାହିଁ। କିନ୍ତୁ ହଠାତ୍ ୟଶର ନଜର ଟେବୁଲ ତଳେ ଥିବା ଗୋଟିଏ ବାକ୍ସ ଉପରେ ପଡ଼ିଲା, ଯାହା ଉପରେ ଦୁଇ ହାତର ଚିହ୍ନ ଥିଲା। ୟଶ ସେ ବାକ୍ସ ଉଠେଇଲା ଆଉ ପାରୁଲ ପାଖକୁ ଚାଲିଗଲା। ପାରୁଲ ପାରୁଲ ଆଖି କୁଲ ନିଜର, ଆମକୁ ଏଠାରୁ ଯିବାକୁ ହେବ। ଏତିକି କହି ୟଶର ନଜର ସେହି ବାକ୍ସ ଉପରେ ଥିବା ଲେଖା ଉପରେ ପଡ଼ିଲା, ଯେଉଁଥିରେ ଲେଖା ଥିଲା, କୁଲବନ୍ତୀ ସେ ପର୍ଯ୍ୟନ୍ତ ପୁଣି ଫେରି ଆସୁଥିବ ଯେତେ ପର୍ଯ୍ୟନ୍ତ ସେ ନିଜର ଅପମାନର ପ୍ରତିଶୋଧ ଦୋଷୀର ଶେଷ ଉତ୍ତରାଧିକାରୀଠାରୁ ନେଇନଥିବ। କିନ୍ତୁ ଏ ବାକ୍ସରେ ରଖାଯାଇଥିବା ତ୍ରିଶୂଳକୁ ତା ବେକରେ ପୁରେଇ ତାକୁ ବନ୍ଦୀ କରାଯାଇପାରେ, କିନ୍ତୁ ସେ ବନ୍ଦୀ ସେ ପର୍ଯ୍ୟନ୍ତ ହିଁ ରହିବ ଯେତେ ପର୍ଯ୍ୟନ୍ତ ତା ଉପରେ ଅସତ୍ୟ ଗଛର ସୂତା ବନ୍ଧା ହୋଇଥିବ ଆଉ ଏ ବାକ୍ସ ପବିତ୍ର ଗଙ୍ଗା ଜଳରେ ଥିବ। ୟଶ ଏହା ପଢ଼ୁଥିଲା, ଏହା ମଧ୍ୟରେ ତୁଷାର ଶରୀରରେ ଥିବା କୁଲବନ୍ତୀ ସେଠାରେ ପହଞ୍ଚିଗଲା। ୟଶ ହାତରୁ ବାକ୍ସ ଖସିଯାଏ ଆଉ ସେ ଭିଡ଼ି ହୋଇ କୁଲବନ୍ତୀ ପାଖକୁ ଚାଲିଯାଏ ଆଉ ତା ବେକକୁ କୁଲବନ୍ତୀ ନିଜ ହାତରେ ମୋଡ଼ିଦିଏ। ଏପଟେ ପ୍ରୀତେଶର ନଜର ବାକ୍ସ ଉପରେ ପଡ଼େ ଆଉ କୁଲବନ୍ତୀ ତା ଉପରେ। ଏବେ ଦୁଇ ଜଣଙ୍କ ଜୀବନ ବିପଦରେ ଥିଲା, ଯାହାକୁ କୁଲବନ୍ତୀ କେବେ ବି ଶେଷ କରିପାରିବ, କିନ୍ତୁ କୁଲବନ୍ତୀ ଖାଲି ତାଙ୍କୁ କଷ୍ଟ ଦେଉଥାଏ। ତା ଆଖିରୁ କଳା ଲୁହ ବୋହୁଥିଲା, ଯାହା ତାକୁ ଆହୁରି ଭୟଙ୍କର କରିଦେଉଥିଲା। ହଠାତ୍ କୁଲବନ୍ତୀ ଏପରି ଚିତ୍କାର କଲା କି ଦୌଲତ କୋଠି ସହ ଆଖପାଖର ସବୁ ଗାଁ କମ୍ପି ଉଠିଲା। କିନ୍ତୁ ତା ଚିତ୍କାରରେ ବାସନା ନାହିଁ, ବରଂ ଦୁଃଖ ଅଛି। ଚାଳିଶ ବର୍ଷର ବନ୍ଦୀର ଦୁଃଖ ଆଉ ତା ପୂର୍ବରୁ ତା ସହ ହୋଇଥିବା ଅପମାନ ଭରା ମୃତ୍ୟୁର। ସେତେବେଳେ ହଠାତ୍ କୁଲବନ୍ତୀ କହି ପକାଇଲା, ଆସିଗଲୁ ତୁ, ଅନେକ ବର୍ଷ ହେଲା ମତେ ତୋର ହିଁ ଅପେକ୍ଷା ଥିଲା। ୟଶ, ୟଶ ସିଂ, ଦୌଲତ ସିଂର ପୁଅ, ଏଇ ନାଁ ଥିଲା ତୋ ବାପାର। ସେ ତୋତେ କହିନି କି କେବେ ବି ତୁ ଦୌଲତ କୋଠିକୁ ଯିବୁ ନାହିଁ? କେମିତି କହିଥାନ୍ତା, ମୋ ଡରରେ ତ ନିଜର ସବୁକିଛି ଛାଡ଼ି ପଳେଇଥିଲା ସେ। ମୁଁ ତାର ପ୍ରେମକୁ ସ୍ୱୀକାର କରିନଥିଲି, ସେଥିପାଇଁ ସେ ମୋତେ ଜବରଦସ୍ତି ଗାଁର ପ୍ରତି ପୁରୁଷ ସାମ୍ନାରେ ପରଶିଦେଲା, ଆଉ ଓଲଟା ମୋତେ ହିଁ ଚରିତ୍ରହୀନ କରି ପୁରା ଗାଁରେ ବଦନାମ କଲା। ପୁରା ଗାଁର ଲୋକମାନେ ଖରାପ ନଜରରେ ମୋତେ ଦେଖିବାକୁ ଲାଗିଲେ, ଆଉ ଯିବା ଆସିବା ଲୋକ ମୋ ସହ ସମ୍ପର୍କ ରଖିବାକୁ ଚେଷ୍ଟା କଲେ, କିନ୍ତୁ ବଦନାମ ସେମାନେ ନୁହେଁ, ଏ କୁଲବନ୍ତୀ ହେଲା, ବଞ୍ଚିଥିବା ବେଳେ ଆଉ ମରିବା ପରେ ବି। ଆଉ ମୋର ଏଇ ଅପମାନର ପ୍ରତିଶୋଧ ଆଜି ତୋ ମୃତ୍ୟୁ ସହ ହିଁ ଶେଷ ହୋଇଯିବ। କୁଲବନ୍ତୀ ତାଙ୍କର ଜୀବନ ନେବା ପୂର୍ବରୁ ପାରୁଲ ବାକ୍ସରୁ ତ୍ରିଶୂଳ ବାହାର କଲା ଆଉ ତୃଷାର ବେକରେ ଗଳେଇଥିଲା। ୟଶ ଆଉ ପ୍ରୀତେଶ ତା ଫାଶରୁ ମୁକ୍ତ ହୋଇଗଲେ। କୁଲବନ୍ତୀ ଚିତ୍କାର କଲା ଆଉ କହିଲା, ମୁଁ ଶେଷ ହୋଇପାରିବିନି, ପୁଣି ଫେରିବି, ୟଶ ଫେରି ଆସିବି। ଏହା କହିବା ସହ ତାର ଆତ୍ମା ସେହି ବାକ୍ସରେ ବନ୍ଦୀ ହୋଇଗଲା, ଯାହା ଉପରେ ପ୍ରୀତେଶ ନିଜ ହାତରେ
ଅଶ୍ୱତ୍ଥ ଗଛର ସୂତା ଖୋଲି ଉଡ଼େଇ ଦେଲା। କୁଲବନ୍ତୀ ବନ୍ଦୀ ହେବା କ୍ଷଣି ଦୌଲତ କୋଠିର କବାଟ ଖୋଲିଗଲା, ଆଉ ତା ପରଦିନ ସକାଳ ବି ହୋଇଗଲା। କଳା ବାଦଲ ହଟି ଯାଇଥିଲା, ହାଲକା ବର୍ଷା ହେଉଥିଲା। ୟଶ, ପ୍ରୀତେଶ ଆଉ ପାରୁଣ ଶାନ୍ତିରେ ନିଶ୍ୱାସ ନେଲେ, କିନ୍ତୁ ତାଙ୍କୁ ଦୁଃଖ ଥିଲା କି ସେମାନେ ତାଙ୍କ ତିନି ସାଥୀକୁ ହରାଇଲେ। ସେମାନେ ବାକ୍ସ ସହ କିଛି ଜରୁରୀ ଜିନିଷକୁ ଉଠାଇଲେ ଆଉ ସେଠାରୁ ବାହାରି ପଡ଼ିଲେ। ଯେତେବେଳେ ସେ ଅଶ୍ୱତ୍ଥ ଗଛ ପାଖରେ ପହଞ୍ଚିଲେ, ସେତେବେଳେ ସେଠାରେ ତାଙ୍କୁ କିଛି ଦୂରରେ ରମଣ ଦେଖା ହେଲା। ତାର ଗାଡ଼ି ସହ ଏମାନଙ୍କୁ ଜୀବନ୍ତ ଦେଖି ସେ ଖୁବ୍ ଖୁସି ହୋଇଥିଲା। ସମସ୍ତେ ଗାଡ଼ିରେ ବସିଗଲେ। ୟଶ ରମଣକୁ କହିଲା, ଆମକୁ ବସ୍ଷ୍ଟାଣ୍ଡରେ ସେଇ ଘାଇ ଥିବା ରାସ୍ତାରେ ହିଁ ଛାଡ଼ିବ ଯେଉଁଠି ଗଙ୍ଗା ବହୁଛି। ଗୋଟିଏ ଶେଷ କାମ ରହିଛି ଯାହାକୁ ପୁରା କରିବାକୁ ହେବ। ଆଜ୍ଞା ସାର୍। କ'ଣ ୟଶ ତାର ପିତାଙ୍କ କରିଥିବା ପାପଠାରୁ ନିଜକୁ ବଞ୍ଚାଇ ପାରିବ, ନା ତାର ମୂଲ୍ୟ ନିଜ ଜୀବନ ଦେଇ ସୁଝାଇବାକୁ ହେବ, ଜାଣିବା ଦୌଲତ କୋଠିର ଆଗାମୀ ଏପିସୋଡ଼ରେ।